ଆପଣମାନେ ତ ବହୁତ ଥର ମସରୁମ୍ ବେସର ୟା ଛତୁ ବେସର ବନେଇକି ଖାଇଥିବେ, ବଟ୍ ଆଜି ଯେଉଁ ଛତୁ ବେସରର ରେସିପି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ନା, ସେଇଟା ଟିକେ ୟାର ଟେଷ୍ଟ ଟିକେ ଅଲଗା ରହିବ ଆଉ ବହୁତ ଟେଷ୍ଟି ଲାଗିବ। ଥରେ ଆପଣ ଘରେ ବନେଇକି ଆକୁ ଡେଫିନେଟଲି ଟ୍ରାଏ କରିବେ ଆଉ କମେଣ୍ଟରେ ମୋତେ ଜଣେଇବେ ଯେ ଆପଣଙ୍କୁ ଏ ବେସରଟି କେମିତି ଲାଗିଲା। So hello everyone, welcome to Bulbul Odia Kitchen। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି ଗୋଟେ ଛତୁ ପ୍ୟାକେଟ୍ ନେଇଯାଇଛି, ଯେଉଁଟାକି ବଟନ୍ ମସରୁମ୍। ଆଉ ୟାକୁ କ'ଣ କରିଛି ନା, ଫାଷ୍ଟ ମୁଁ କାଢ଼ିକି ୟାକୁ 3ରୁ 4 ଥର ଭଲ ଭାବରେ କ୍ଲିନ୍ କରିଦେଇଛି, କାହିଁକିନା ଏଇ ଛତୁଟା କ୍ଲିନ୍ କରିବା ଭଲ ଭାବରେ ନିହାତି ଦରକାର। ଆଉ ଆପଣଙ୍କର ଯଦି ପାଣିରେ ନର୍ମାଲି କ୍ଲିନ୍ ହେଉନି, ତାହେଲେ ଆପଣ କ'ଣ କରିବେ ନା, ଅଟା ଟିକେ ହଉ ପକାଇ ଦେଇକି ତାକୁ ଭଲ ଭାବରେ ହାତରେ ଟିକେ ଜଷ୍ଟ ଏମିତି ରବ୍ କରି କରି ଦେବେ, ସବୁ ଗୁଡ଼ିକ ବଢ଼ିଆ ଭାବରେ କ୍ଲିନ୍ ହେଇଯିବ। ଆଉ 3ରୁ 4 ଥର ଭଲ ଭାବରେ କିନ୍ତୁ କ୍ଲିନ୍ କରିବେ। ତାପରେ ମୁଁ ଏଇଠି କ'ଣ କରିଥିଲି ନା, ସେ ମସରୁମ୍କୁ ଖାଲି ଦି ଫାଳରେ କାଟି ଦେଇଥିଲି, ଚାରି ପିସ୍ କରିବେନି। ମୁଁ ଆକୁ ଦି ଫାଳରେ ଏଇଭଳିଆ କାଟିକି କ'ଣ କରିଥିଲି ନା, ସାଇଡ଼୍ କରିକି ରଖିଦେଇଥିଲି। ଦେନ୍ ବେସରରେ ଗୋଟେ ଆଳୁ ମୁଁ ଏଠି ୟୁଜ୍ କରିଥିଲି, ଗୋଟେ ବଡ଼ ସାଇଜ୍ର ଆଳୁ। ଦେନ୍ ଆଳୁର ଚୋପା ଛଡ଼େଇକି ଆଳୁକୁ ବି ମୁଁ କ'ଣ କରିଥିଲି ନା, ଛୋଟ ଛୋଟ ପିସ୍ରେ କାଟି ଦେଇଥିଲି। ଯେମିତି ଆମର ଆଳୁ ଭଜା ପାଇଁ ଯେମିତି ଲମ୍ବା ଲମ୍ବା ପିସ୍ ହୁଏ, ଦେନ୍ ତାକୁ ଛୋଟ ଛୋଟ ପିସ୍ରେ କାଟିଦେବେ। ଏଇଠି ଆଳୁ କଟା ବି ଆମର ରେଡ଼ି ହେଇଗଲାଣି। ଦେନ୍ ଏଇଠି ମୁଁ କ'ଣ କରିଥିଲି ନା, ବେସର ବନେଇବାକୁ ଗୋଟେ ବଡ଼ ସାଇଜ୍ର ପିଆଜ ହିଁ ୟୁଜ୍ କରିଥିଲି। ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ ମୁଁ କାଟିକି ରେଡ଼ି କରି ରଖିଦେଇଥିଲି। ଦେନ୍ ବେସର ବନେଇବା ପାଇଁ ଚାଲନ୍ତୁ ଗୋଟେ ମସଲା ବନେଇବା, ଯେଉଁଥିରେ କି ମୁଁ 2 ଚାମଚ ଧଳା ସୋରିଷ, 2 ଚାମଚ କଳା ସୋରିଷ, 1 ଚାମଚ ଜିରା, 8ରୁ 10 କୋଲା ରସୁଣ, 2ଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ନାକୁ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଏଇଭଳିଆ ଗୋଟେ ଚିକଣ କରିକି ବାଟିକି ପେଷ୍ଟ ବନେଇକି ରେଡ଼ି କରିଦେବା। ତ ଚାଲନ୍ତୁ ଏବେ ବେସର ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ କଡ଼େଇ ନେଇଯାଇଥିଲି। ଦେନ୍ କଡ଼େଇରେ କ'ଣ କରିଥିଲି ନା, 3 ବଡ଼ ଚାମଚ ପାଖାପାଖି ଦେଇ ଦେଇଥିଲି ସୋରିଷ ତେଲ। ଆଉ ଆପଣ ବେସରଟାକୁ ସୋରିଷ ତେଲରେ ହିଁ ବନେଇବେ। ଦେନ୍ 2ଟା ଶୁଖିଲା ଲଙ୍କା, ହାଫ୍ ହାଫ୍ ଚାମଚ ଦେଇ ଦେଇଥିଲି ଏଠି ମୁଁ ଜିରା ଆଉ ସୋରିଷ। ଦେନ୍ ତାକୁ ଫୁଟିବାକୁ ଦେଇଥିଲି। ଯେମିତି ଜିରା ସୋରିଷ ଟିକେ ଫୁଟିଗଲା, ଆଡ଼୍ କରିଦେବା ଆମେ ପିଆଜ। ଦେନ୍ ପିଆଜକୁ ଭଲ ଭାବରେ 1ରୁ 2 ମିନିଟ୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ବଢ଼ିଆ ଭାବରେ ପିଆଜ ଟିକେ ସଫ୍ଟ ହେଇ ଆସିଲାଣି 1ରୁ 2 ମିନିଟ୍ ଭାଜିଲା ପରେ, ଆଉ ଟିକେ ନାକୁ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ସେଇ ଟାଇମ୍ରେ ଆମେ କ'ଣ କରିବା ନା, ଆଳୁ ଯେଉଁ କାଟିକି ରଖିଥିଲେ, ଆଳୁକୁ ଆଡ଼୍ କରିକି ଆଳୁକୁ ମଧ୍ୟ 2ରୁ 3 ମିନିଟ୍ ପାଖାପାଖି ଭାଜି ନେବା। ଭାଜି ସାରିଲା ପରେ ଏଠି ଆମେ ମସରୁମ୍ ବି ଆଡ଼୍ କରିଦେବା। ଦେନ୍ ମସରୁମ୍କୁ ଆଳୁ ସହିତ 2ରୁ 3 ମିନିଟ୍ ଭାଜିଦେବା। ଦେନ୍ ତାକୁ କ'ଣ କରିବା ନା, ଘୋଡ଼େଇକି ଆଉ 2 ମିନିଟ୍ ପାଖାପାଖି ଛାଡ଼ିଦେବା, ଯେମିତିକି ମସରୁମ୍ରୁ ଅଳ୍ପ ଟିକେ ନାକୁ ପାଣି ରିଲିଜ୍ ହେଇଯିବ, ଦେନ୍ ଟିକେ ସଫ୍ଟ ସେ ଯେମିତି ହେଇଯାଇଥିବ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ଘୋଡ଼େଇ ସାରିଲା ପରେ ଟିକେ ଟିକେ ମସରୁମ୍ରୁ ପାଣି ବି ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ ମୁଁ ଗୋଟେ ଟମାଟୋ ଆଡ଼୍ କରିଦେଇଥିଲି ଆଉ ଯେଉଁ ସୋରିଷ ପେଷ୍ଟ ଆମେ ବନେଇକି ରଖିଥିଲେ, ସୋରିଷ ପେଷ୍ଟ ମଧ୍ୟ ଆଡ଼୍ କରିଦେଇଥିଲି। ଦେନ୍ ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ସବୁଗୁଡ଼ିକ ଭଲ ଭାବରେ ମିଶାଇ ଦେବା। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କର ଟେଷ୍ଟ ଆକର୍ଡ଼ିଙ୍ଗଲି ପକାଇବେ। ଯେହେତୁ ଆମେ ସୋରିଷ ବଟାରେ ଶୁଖିଲା ଲଙ୍କା ୟୁଜ୍ କରିଛେ, ତେଣୁକରି ଆପଣ ଆପଣଙ୍କର ଟେଷ୍ଟ ଆକର୍ଡ଼ିଙ୍ଗଲି ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତ ସବୁଗୁଡ଼ିକ ଭଲ ଭାବରେ ମିକ୍ସ କଲା ପରେ ତାକୁ ମୁଁ ଲିଡ୍ଟିକୁ ଘୋଡ଼େଇକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଦେଖନ୍ତୁ, 6ରୁ 7 ମିନିଟ୍ ପରେ ଆମର ଆଳୁ ବି ଏଇଠି ବଢ଼ିଆ ଭାବରେ ସିଝି ଯାଇଛି ଆଉ ମସରୁମ୍ରୁ କେତେ ପାଣି ରିଲିଜ୍ ହେଇଯାଇଛି ଦେଖନ୍ତୁ। ଏଇ ଟାଇମ୍ରେ କ'ଣ କରିବା ନା, ଆଉ 2 ମିନିଟ୍ ପାଖାପାଖି ଫୁଟେଇ ସାରିକି ଗୋଟେ ଆମ୍ବୁଲ ଏଠି ମୁଁ ଆଡ଼୍ କରିଦେଇଥିଲି, ଯେଉଁଟାକି ହେଉଛି ହିରୋ ଇନଗ୍ରିଡ଼ିଏଣ୍ଟ ୟାର। ଆମ୍ବୁଲ ଗୋଟେ ଆଡ଼୍ କରିକି 3ରୁ 4 ମିନିଟ୍ ଭଲ ଭାବରେ ଆଉ ଥରେ ଫୁଟେଇ ସାରିଲା ପରେ ଲାଷ୍ଟକୁ ଏଇଠି ମୁଁ ଆଡ଼୍ କରିଦେଇଥିଲି ଟିକେ ନାକୁ ଧନିଆ ପତ୍ର। ଧନିଆ ପତ୍ର ଦେଇକି ସବୁ ଟିକେ ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଆମର ଦେଖନ୍ତୁ, ମାନେ ପୁରା ଦେଶୀ ଷ୍ଟାଇଲର, ବିନା କିଛି ବେଶୀ ତେଲ ମସଲା ବି ହେଇନି, ମାନେ ଦେଶୀ ଷ୍ଟାଇଲର ଛତୁ ଆମ୍ବୁଲ ବେସର ବନିକି ରେଡ଼ି ହେଇଯାଇଛି। ଯେଉଁଟାକି ମୁଁ ଆପଣଙ୍କୁ ଯେମିତି କହିଲି, ହିରୋ ଇନଗ୍ରିଡ଼ିଏଣ୍ଟ ହେଉଛି ୟାର ମାନେ ଆମ୍ବୁଲଟା। ଆପଣ ଆମ୍ବୁଲ ଡେଫିନେଟଲି ହିଁ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆଜିର ରେସିପିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଡେଫିନେଟଲି କରିଦେବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଆଉ ଇଣ୍ଟରେଷ୍ଟିଂ ରେସିପି ସହିତ। ବାଏ।